ଭଞ୍ଜନଗର ବ୍ଲକ ଅନ୍ତର୍ଗତ କାଲେରୀ ଗ୍ରାମଠାରୁ 5 କିଲୋମିଟର ଦୂରରେ ରାଣୀକିଆରିଠୁ 4 କିଲୋମିଟର ଦୂରରେ ମା ଭାଗବତୀ ପୀଠ, ଯାହାକି ଘାଟିଶୂଳା ନାମରେ ପରିଚିତ। ଆସନ୍ତୁ ଦେଖିଯିବା ସେହି ମା ଭାଗବତୀ ପୀଠ ଘାଟିଶୂଳାକୁ। এই ଘାଟିଶୂଳା ମା ଭାଗବତୀ ଶକ୍ତିମୟୀ ପୀଠକୁ ପ୍ରତିବର୍ଷ କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠି ଲକ୍ଷ ଲକ୍ଷ ଭକ୍ତ ମାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଏଠିକାର ପରିବେଶ ଶାନ୍ତିମୟ ପରିବେଶ। ଏଠାରେ ବିଭିନ୍ନ ପ୍ରକାର ବଗିଚା ବି ଏହି ମାଙ୍କ ପୀଠ ଜାଗାରେ ଅଛି। ଆଜି ଆସି ପହଞ୍ଚିଗଲି ମା ଭାଗବତୀ ପୀଠ ଘାଟିଶୂଳା। ଆସନ୍ତୁ ଦେଖିଯିବା ସେହି ମା ଶକ୍ତିମୟୀ ଭାଗବତୀ ପୀଠକୁ। ଆସନ୍ତୁ ପ୍ରଥମେ ମାଙ୍କୁ ଦର୍ଶନ କରିବା। ଘାଟିଶୂଳା ମା ଶକ୍ତିମୟୀ ଭାଗବତୀ ପୀଠ କିଭଳି ଭାବେ ଲୋକମାନେ ଜାଣିଲେ, ଏହି ନିଘଞ୍ଚ ଜଙ୍ଗଲରେ ଯେଉଁ ଗୁମ୍ଫା ଭିତରେ ମା ଅଛନ୍ତି କିଭଳି ଭାବେ ଜାଣିଲେ, ଆସନ୍ତୁ ବୁଝି ନେବା। ଆମ ପାଖରେ ବାପା ଅଛନ୍ତି। ବାପା, ଯେଉଁ ଆମର ଏଠି ନିଘଞ୍ଚ ଜଙ୍ଗଲରେ ଯେଉଁ ଶକ୍ତିମୟୀ ପୀଠ ଗୁମ୍ଫା ଭିତରେ ଭାଗବତୀ ମା ଅଛନ୍ତି, ଏଟା କେମିତି ଲୋକମାନେ ଜାଣିଲେ ଏଠି ଅଛନ୍ତି ବୋଲି? ଏ ବିଷୟ ଗୋଟେ ଗୌଡ଼ଟେ ଜଙ୍ଗଲରେ ଗାଈ ଜଗିଥିଲା। ସେ ଗାଈ ବେଳରୁ ବାହାରିକି ଏ ଗୁମ୍ଫା ଭିତରେ ପ୍ରତ୍ୟେକ ଦିନ ଆସିକି ପହଞ୍ଚିଯାଏ। ସେଠି 7 ଜଣ ଋଷି ଅଛନ୍ତି। ସେ ମାଆଙ୍କ ସେବା କରନ୍ତି। ଏତି ସମୟରେ ଗାଈ କି କ୍ଷୀର ଦୁଇଁଲା ପରେ ଗାଈ ଆଉ ଥରେ ଆସିକି ମେଳରେ ମିଶେ। ଗୌଡ଼ ଏ ପ୍ରକାର ଦେଖିକି ବୋଇଲା, କ'ଣ ପାଇଁ ଗାଈ ଯାଉଛି, କ'ଣ ପାଇଁ ଆସୁଛି, ଠିକ୍ ଟାଇମ୍ରେ ଯାଉଛି। ତାହାର ଦିନ ଗାଈ ପଛେ ପଛେ ଗୌଡ଼ ଗୁମ୍ଫା ଭିତରକୁ ଆସିଲେ। ଏଇ ଶକ୍ତିପୀଠ ଭାଗବତୀ ପୀଠକୁ ଆସିଲେ। ଭାଗବତୀ ପୀଠକୁ ଆସିଲେ ଗୁମ୍ଫାକୁ। ଏ ସମୟରେ 7 ଜଣ ଋଷି ଅଛନ୍ତି। ଜଣେ ଋଷି ଗାଈ ଦୁଇଁଲେ। ଗାଈ କ୍ଷୀର ଦୁଇଁଲା ପରେ ଗାଈ ଚାଲିଗଲାକୁ ଏ ଗୌଡ଼ ଦେଖୁଛି, ଯାଇକି ତାଙ୍କ ଋଷିଙ୍କର ପା ତଳେ ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରିଲାକୁ ସେମାନେ ଆକୁ ଗୋଟେ ଜିନିଷ ଖୁଆଇଦେଲେ। ଖାଇଲା କ୍ଷଣିକି ପଳ ବାହାରି ବୋଲି ସେ ଗୁମ୍ଫାକୁ ନେଇଗଲେ। ଗୁମ୍ଫା ଭିତରକୁ ନେଇଗଲେ। ତ
ପ୍ରାୟ 15 ଦିନ ସେ ରଖିଦେଲେ। ହଁ ତାପରେ ତାକୁ ଛାଡ଼ିଦେଲେ, ତା ଗାଁକୁ ତ ପଳା ବୋଲି। ହଁ। ଗାଁକୁ ଗଲା ହାରି, ଗାଁକୁ ଯାଇକି ସମସ୍ତେ ଲୋକମାନଙ୍କୁ ସେ ଗ୍ରାମବାସୀ ଲୋକମାନଙ୍କୁ ପ୍ରତ୍ୟେକ ବିଷୟ ନେଇ କହିଲା ସେ ଏମିତି ଭାଗବତ ଶକ୍ତିପୀଠ ଏଠି ଅଛି ବୋଲି। ଏଇଠି ଅଛି ବୋଲି ସବୁ ଯାକ କହିବା ସକାଶେ ସେଇ ଏରିଆ ବିଷୟ ସବୁ ଜାଣିଲେ। ତାପରେ କାଦୁଣ୍ଡି ବ୍ରହ୍ମଚାରୀ ଜଣେ ଆସିଥିଲେ, ପ୍ରଥମେ ଆସିଥିଲେ ସେଇଠିକୁ ଆସିଲେ। ହଁ ସିଏ ଏଇଠି 7 ଦିନ 21 ଦିନ ପର୍ଯ୍ୟନ୍ତ ଯୋଗ ଧ୍ୟାନରେ ବସିକି ତପସ୍ୟା କଲା। ତାର ମନୋକାମନା ପୂର୍ଣ୍ଣ ହୋଇଗଲା। ପୂର୍ଣ୍ଣ ହେଲା ପରେ ସେ 10-12 ବର୍ଷରେ ରହିଲେ। ତାପରେ ଦଶପଲ୍ଲା ଅଚ୍ୟୁତାନନ୍ଦ ଦାସ ତାଙ୍କେ ଆସିଲେ। ତାପରେ ତାଙ୍କେ ବି ଆସିଲେ ବ୍ରହ୍ମଚାରୀ। ହଁ, ସେ ମଧ୍ୟ ଦୀର୍ଘ 12-13 ବର୍ଷ ରହିଲେ। ତାଙ୍କେ ତାଙ୍କ ଦେହାନ୍ତ ପରେ ତାଙ୍କ ଦେହ ତ୍ୟାଗ କଲା ପର୍ଯ୍ୟନ୍ତ ରହିଲେ। ଦେହାନ୍ତ ପରେ ଆମ ଲକ୍ଷ୍ମଣାନନ୍ଦ ସରସ୍ୱତୀ ବାବା ଆସିଲେ। ହଁ, ସେ ମଧ୍ୟ ଏଠି ଆସି 10-12 ବର୍ଷ ରହିଲେ ମାଙ୍କ ପୀଠରେ। ପ୍ରଥମେ ଏଇ ମା ଭାଗବତୀ ପୀଠକୁ ପାଦ ଦେଇଥିଲେ ଭଞ୍ଜନଗର ବ୍ଲକ ଅନ୍ତର୍ଗତ କାଦଲଣ୍ଡି ଗ୍ରାମର ଜଣେ ବ୍ରହ୍ମଚାରୀ। ସେ ମଧ୍ୟ ପ୍ରଥମେ ଆସି ଦୀର୍ଘ ବର୍ଷ ରହି ମାଙ୍କୁ ସେବା କରୁଥିଲେ। ତାପରେ ପରେ ଆସିଥିଲେ ଅଚ୍ୟୁତାନନ୍ଦ ବ୍ରହ୍ମଚାରୀ। ତାଙ୍କେ ମଧ୍ୟ ଏଠି ଦୀର୍ଘ ବର୍ଷ ରହି ମାଙ୍କୁ ସେବା କରୁଥିଲେ। ତାପରେ ଆସିଥିଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ବାବା। ସେ ମଧ୍ୟ ଏହି ଭାଗବତ ପୀଠକୁ ହିମାଳୟ ଦେଶରୁ ପାଦ ଦେଶରୁ ଆସି ଏହି ଘାଟିଶୂଳାରେ ପାଦ ଦେଇଥିଲେ। ସେ ମଧ୍ୟ ଦୀର୍ଘ 12 ବର୍ଷ ରହି ମାଙ୍କୁ ସେବା କରିଥିଲେ। ଭଞ୍ଜନଗର ଅଞ୍ଚଳ ଘାଟିଶୂଳା ଭାଗବତ ପୀଠରୁ ଜିତେନ୍ଦ୍ର କୁମାର ସେଠୀ, ଇନଷ୍ଟାଗ୍ରାମ ଫ୍ୟାମିଲି।